2024 ସେପ୍ଟେମ୍ବର 21 ବେଙ୍ଗଲୋରରୁ ଭୟାଲି କବଲ ଅଞ୍ଚଳର 6 କ୍ରସ୍ ପାଇପଲାଇନ୍ ରୋଡରେ ଥିବା ଏକ 3 ମହଲା ବିଲ୍ଡିଂର ସମୀପରେ ରହୁଥିବା ପଡ଼ୋଶୀମାନେ ସେହି ବିଲ୍ଡିଂର ମାଲିକକୁ ଫୋନ୍ କଲେ ଏବଂ ତାଙ୍କୁ କହିଲେ ଯେ ତାଙ୍କେ ଦେଇଥିବା ଭଡ଼ା ଘରୁ ବହୁତ ଦୁର୍ଗନ୍ଧ ଆସୁଛି ଏବଂ ଏହି ଗନ୍ଧଟି ଧୀରେ ଧୀରେ ବଢ଼ି ଚାଲିଛି। ପଡ଼ୋଶୀମାନେ ମାଲିକଙ୍କୁ କହିଲେ ଯେ ଆମେ ଯେତେବେଳେ ସେ ଘରକୁ ଯାଇ ଦେଖିଲୁ ସେଠାରେ ବାହାରୁ ତାଲା ଲାଗିଥିଲା ଏବଂ ଦୁର୍ଗନ୍ଧ ଏତେ ଭୟଙ୍କର ଥିଲା ଯେ ସେଠାରେ ଛିଡ଼ା ହେବା ମଧ୍ୟ କଷ୍ଟକର ହୋଇଯାଇଥିଲା। ପଡ଼ୋଶୀମାନେ ଘର ମାଲିକଙ୍କୁ ଏହା ମଧ୍ୟ କହିଥିଲେ ଯେ ଆପଣ ଥରେ ଏଠାରେ ଆସି ଦେଖିନିଅନ୍ତୁ। ତେଣୁ ପଡ଼ୋଶୀମାନଙ୍କ କଥା ଶୁଣି ଘର ମାଲିକ ତୁରନ୍ତ ସେହି ବିଲ୍ଡିଂକୁ ପହଞ୍ଚି ଯାଇଥିଲେ। ସେ ସମୟରେ ପଡ଼ୋଶୀମାନେ ମଧ୍ୟ ବାହାରେ ଛିଡ଼ା ହୋଇଥିଲେ। ଅସଲେ ସେ ବିଲ୍ଡିଂର 3 ମହଲାରେ ଥିବା ଏକ ଘରେ ଏହି ଘଟଣାର 5 ମାସ ପୂର୍ବରୁ ହିଁ ମହାଲକ୍ଷ୍ମୀ ନାମକ ଏକ ଝିଅ ସେହି ଘରେ ଭଡ଼ା ରହିବାକୁ ଆସିଥିଲେ। ମହାଲକ୍ଷ୍ମୀ ନେପାଳର ବାସିନ୍ଦା ଥିଲେ ଏବଂ ସେ ସେଠାରେ ଏକା ହିଁ ରହୁଥିଲେ। ପଡ଼ୋଶୀମାନେ ମଧ୍ୟ ତାଙ୍କୁ ଭଲ ଭାବରେ ଜାଣିନଥିଲେ। ଆଉ ଏହାର କାରଣ ହେଉଛି ମହାଲକ୍ଷ୍ମୀ ପ୍ରତିଦିନ ସକାଳ 9:30ରେ ଘରୁ ବାହାରି ଯାଉଥିଲେ ଏବଂ ରାତି 10:30ରେ ହିଁ ସେ ଘରକୁ ଫେରୁଥିଲେ। ମହାଲକ୍ଷ୍ମୀଙ୍କ ମା ଏବଂ ତାଙ୍କ ସାନ ଭଉଣୀ ମଧ୍ୟ ବେଙ୍ଗଲୋରରେ ହିଁ ରହୁଥିଲେ। କିନ୍ତୁ ତାପରେ ହଠାତ୍ ସେପ୍ଟେମ୍ବର 2ରେ ମହାଲକ୍ଷ୍ମୀଙ୍କ ଫୋନ୍ ବନ୍ଦ ହୋଇଗଲା। ତାଙ୍କ ମା ଓ ଭଉଣୀ ଲଗାତାର ତାଙ୍କୁ ଫୋନ୍ କରିବାକୁ ଚେଷ୍ଟା କରିଥିଲେ କିନ୍ତୁ ମହାଲକ୍ଷ୍ମୀ ଫୋନ୍ ରିସିଭ୍ କରୁନଥିଲେ। ଏହି ମଧ୍ୟରେ ସେପ୍ଟେମ୍ବର 20 ତାରିଖରେ ସେହି ବିଲ୍ଡିଂର କିଛି ପଡ଼ୋଶୀମାନେ ଘର ମାଲିକଙ୍କୁ ଫୋନ୍ କରି କହିଲେ ଯେ ବନ୍ଦ ପଡ଼ିଥିବା ମହାଲକ୍ଷ୍ମୀଙ୍କ ଘରୁ ବହୁତ ଦୁର୍ଗନ୍ଧ ଆସୁଛି। ଆଉ ଯେହେତୁ ରେଣ୍ଟ ଏଗ୍ରିମେଣ୍ଟ ସମୟରେ ମହାଲକ୍ଷ୍ମୀ ଏମର୍ଜେନ୍ସି ପାଇଁ ବେଙ୍ଗଲୋରରେ ରହୁଥିବା ନିଜ ମା ଏବଂ ଭଉଣୀଙ୍କ ଠିକଣା ଏବଂ ଫୋନ୍ ନମ୍ବର ଘର ମାଲିକଙ୍କୁ ଦେଇଥିଲେ। ତେଣୁ ଘର ମାଲିକ ତୁରନ୍ତ ମହାଲକ୍ଷ୍ମୀଙ୍କ ମାକୁ ଫୋନ୍ କଲେ ଏବଂ ତାଙ୍କୁ ମହାଲକ୍ଷ୍ମୀଙ୍କ ଘରୁ ଆସୁଥିବା ଦୁର୍ଗନ୍ଧ ବିଷୟରେ କହିଲେ। ମହାଲକ୍ଷ୍ମୀ ସେପ୍ଟେମ୍ବର 2 ତାରିଖରୁ ଗାୟବ ହୋଇଯାଇଥିଲେ। ଅର୍ଥାତ୍ ଗତ 19 ଦିନଠାରୁ ମହାଲକ୍ଷ୍ମୀଙ୍କ ମାଙ୍କ ସହ ତାଙ୍କର କୌଣସି କଥାବାର୍ତ୍ତା ହୋଇନଥିଲା। ଘର ମାଲିକଙ୍କ ଏପରି କଥା ଶୁଣି ମହାଲକ୍ଷ୍ମୀଙ୍କ ମା ବହୁତ ଭୟଭୀତ ହୋଇଯାଇଥିଲେ। ଆଉ ଯେହେତୁ ମହାଲକ୍ଷ୍ମୀଙ୍କ ଘରର ଡୁପ୍ଲିକେଟ୍ ଚାବି ତାଙ୍କ ମାଙ୍କ ପାଖରେ ମଧ୍ୟ ଥିଲା ତେଣୁ ସେ ତୁରନ୍ତ ଚାବି ନେଇ ନିଜ ସାନ ଝିଅ ସହ ମହାଲକ୍ଷ୍ମୀଙ୍କ ଘରକୁ ପହଞ୍ଚି ଯାଇଥିଲେ। ୟା ପରେ ଘର ମାଲିକ ଏବଂ କିଛି ପଡ଼ୋଶୀମାନଙ୍କ ଉପସ୍ଥିତିରେ ସେ ଘରର କବାଟ ଖୋଲା ଯାଇଥିଲା। କିନ୍ତୁ କବାଟ ଖୋଲିବା ମାତ୍ରେ ହିଁ ଘର ଭିତରୁ ବହୁତ ତୀବ୍ର ଗନ୍ଧ ଆସିବା ଆରମ୍ଭ ହୋଇଗଲା ଯାହା କାରଣରୁ ସେଠାରେ ଥିବା କିଛି ଲୋକ ପଛକୁ ହଟି ଯାଇଥିଲେ। କିନ୍ତୁ କିଛି ସମୟ ପରେ ଟିକେ ସାହସ କରି କିଛି ଲୋକ ଘର ଭିତରକୁ ପ୍ରବେଶ କଲେ ଏବଂ ଯେତେବେଳେ ସେମାନେ ଘର ଭିତରକୁ ଗଲେ ସେଠାର ଦୃଶ୍ୟ ବହୁତ ଭୟଙ୍କର ଥିଲା। ଘର ଭିତର ଚାରିଆଡ଼େ ରକ୍ତର ଛିଣ୍ଟା ପଡ଼ିଥିଲା ଏବଂ ମାଂସର କିଛି ଛୋଟ ଛୋଟ ଅଂଶ ମଧ୍ୟ ସେହି ଘରର ଚଟାଣରେ ପଡ଼ି ରହିଥିଲା। ଶୁଖିଯାଇଥିବା ରକ୍ତର ଏକ ଲାଇନ୍ ସେ ଘରେ ରଖାଯାଇଥିବା ଏକ ଫ୍ରିଜ୍ ପର୍ଯ୍ୟନ୍ତ ଯାଉଥିଲା ଏବଂ ଯେତେବେଳେ ସେ ଫ୍ରିଜ୍ର କବାଟ ଖୋଲାଗଲା ସେଠାରେ ଥିବା ସମସ୍ତ ଲୋକ ଚିତ୍କାର କରିବା ସହ ଘରୁ ବାହାରି ଆସିଥିଲେ। କାରଣ ସେମାନେ ସେହି ଗୋଟିଏ ମୁହୂର୍ତ୍ତରେ ଫ୍ରିଜ୍ ଭିତରେ ଯାହା କିଛି ଦେଖିଥିଲେ ତାହା ହୃଦୟ କମ୍ପାଇ ଦେବାର ଭୟଙ୍କର ଦୃଶ୍ୟ ଥିଲା। ଏହାପରେ ଘର ମାଲିକ ଏହି ଘଟଣାର ସମ୍ପର୍କରେ ତୁରନ୍ତ ପୋଲିସକୁ ସୂଚନା ଦେଲେ। କିଛି ସମୟ ପରେ ପୋଲିସ ଆସି ସେହି ବିଲ୍ଡିଂରେ ପହଞ୍ଚିଲେ ଏବଂ ସେହି ରୁମ୍କୁ ପ୍ରବେଶ କଲେ। କିନ୍ତୁ ସେଠାରେ ଗନ୍ଧ ଏତେ ତୀବ୍ର ଥିଲା ଯେ ପୋଲିସମାନଙ୍କ ପାଇଁ ମଧ୍ୟ ସେଠାରେ ରହିବା ଅସମ୍ଭବ ହୋଇଯାଇଥିଲା। ତେଣୁ ପୋଲିସ ଟିମ୍ ମଧ୍ୟ ତୁରନ୍ତ ସେ ଘରୁ ବାହାରି ଯାଇଥିଲେ। ଏହାପରେ ଡବଲ ମାସ୍କ ମଗାଯାଇଥିଲା ଏବଂ ସେହି ଡବଲ ମାସ୍କ ପିନ୍ଧି ପୋଲିସମାନେ ପୁଣି ସେହି ରୁମ୍କୁ ପ୍ରବେଶ କଲେ। ଫ୍ରିଜ୍ର କବାଟ ଖୋଲା ଥିଲା ଏବଂ ସେଠାରେ ରଖାଯାଇଥିବା ସବୁ କିଛି ଦୂରରୁ ହିଁ ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ଫ୍ରିଜ୍ର ସବୁଠୁ ଉପରି ଭାଗରେ 2ଟି ମାନବ ଗୋଡ଼ ରଖାଯାଇଥିଲା। ମଧ୍ୟଭାଗରେ ମାନବ ଶରୀରର ଭିନ୍ନ ଭିନ୍ନ ଅଙ୍ଗ ଥିଲା ଏବଂ ସବୁଠୁ ତଳ ଭାଗରେ ଗୋଟିଏ ମଣିଷର ମୁଣ୍ଡ ରଖାଯାଇଥିଲା ଆଉ ଏ ମୁଣ୍ଡ ଥିଲା ମହାଲକ୍ଷ୍ମୀର। କିନ୍ତୁ ଯେତେବେଳେ ପୋଲିସଙ୍କ ନଜର ଘରର ଚଟାଣ ଉପରେ ପଡ଼ିଲା ତେବେ ତାଙ୍କର ହୋସ୍ ଖରାପ ହୋଇଗଲା କାରଣ ସେଠାରେ ଜମିଥିବା ରକ୍ତ ସହ ମାନବ ଶରୀରର ଛୋଟ ଛୋଟ ଟୁକୁଡ଼ା ମଧ୍ୟ ଏପଟେ ସେପଟେ ବିଖରି ହୋଇପଡ଼ିଥିଲା। ସେ ରୁମ୍ରେ ରଖାଯାଇଥିବା 165 ଲିଟରର ସିଙ୍ଗଲ ଡୋର୍ ଫ୍ରିଜ୍ରେ 29 ବର୍ଷୀୟ ମହାଲକ୍ଷ୍ମୀ 19 ଦିନ ପର୍ଯ୍ୟନ୍ତ 59 ଖଣ୍ଡରେ ବନ୍ଦ ହୋଇ ରହିଥିଲେ। ବେଙ୍ଗଲୋର ପୋଲିସର ବି ଏହି ଭୟଙ୍କର କ୍ରାଇମ୍ ସିନ୍ ଦେଖି ହୋସ୍ ଉଡ଼ିଯାଇଥିଲା। ଏହାପରେ ଫରେନ୍ସିକ୍ ଟିମ୍କୁ ଘଟଣାସ୍ଥଳରେ ଡକାଯାଇଥିଲା। କିନ୍ତୁ ଫରେନ୍ସିକ୍ ଟିମ୍ ପାଇଁ ମଧ୍ୟ ଏହା ଗୋଟିଏ ଅଜୀବ କ୍ରାଇମ୍ ସିନ୍ ଥିଲା। ଏମିତି କ୍ରାଇମ୍ ସିନ୍ ଠାରୁ ସବୁତ ଜୁଟାଇବା ଫରେନ୍ସିକ୍ ଟିମ୍ ପାଇଁ ମଧ୍ୟ ଅସମ୍ଭବ ହୋଇଯାଇଥିଲା।
तेणु से मांस खंडगुड़ी को एकाठी करने पाई फोरेंसिक टीम को मध्य सरकारी हॉस्पिटल रो स्टाफ को डाकिबा को पड़िला। हॉस्पिटल रो मुर्दा घर स्टाफ एठारे पहुंचीबा परे फ्रिज ठारू आरंभ करी घर चारिआडे पड़िथिबा मांस खंडगुड़ी को उठा जाइथिला। सेतेबेले शबर खंडगुड़िकर संख्या 55 ରୁ 60 भितरे होई पारे बोली अनुमान करा जाइथिला। एहा परे एई खंडगुड़ी को मुर्दा घर को पठाई दिया जाइथिला। तापरे पुलिस एई घरर तलासी नेला। तदंत करुथुवा समय पुलिस को महालक्ष्मी रो बेड रे रखा जाइथिबा मोबाइल फोन मिलिला एवं जेतेबेले से मोबाइल फोन रो सीडीआर अर्थात कॉल रेकॉर्ड को खोला गला तेबे जना पड़िला जे से फोन रु शेष कॉल 2 सेप्टेम्बर रे करा जाइथिला। अर्थात सेप्टेम्बर 2 तारिख परठू ना कौनसी फोन सेठारु करा जाइथिला ना कौनसी फोन रिसीव करा जाइथिला। एहा द्वारा बेंगलोर पुलिस एहार अनुमान करिथिले जे महालक्ष्मी रो मर्डर 2 ରୁ 3 सेप्टेम्बर मध्यरे होईछि। किंतु वर्तमान प्रश्न हेउछि जे महालक्ष्मी को एते नृशंस भावे किए एवं काहेकि मारिदेला। महालक्ष्मी सह कहार कौन शत्रुता होई पारे। एही समस्त प्रश्नर समाधान पाई बेंगलोर पुलिस तांकर तदंत आरंभ कले। पुलिस प्रथमे महालक्ष्मी माँ एवं भौणी सह पचरा उचरा कले एवं एही पचरा उचरा समय महालक्ष्मी माँ एवं भौणी कहिथिले जे 2019 मसीहा पर्यंत सेमानंकर पूरा परिवार नेपाल रे रहुथुला एवं 2019 मसीहा रे ही सेमाने महालक्ष्मींकर विवाह हेमंत दास नामक गोटे नेपाली पुओ सह करि देइथिले। विवाह परे महालक्ष्मी एवं हेमंत दुई जण निजर भल भविष्यतर आशारे नेपाल छाड़ी बेंगलोर को आसीगले। बेंगलोर आसिला परे हेमंत को गोटे मोबाइल दुकान रे काम मिलिगला एवं महालक्ष्मी को गोटे मॉल रो ब्यूटी शॉप रे सेल्स महिला टीम लीडर रो चाकरी मिलिगला। महालक्ष्मी एवं हेमंत बेंगलोर रो नीलामंगला नामक गोटे अंचल रे गोटे भड़ा घरे रहुथिले। बाहाघरर किछि समय परे सेमानंको गोटे झियो जन्म हैला। अर्थात 2023 पर्यंत सेमानंको भितरे सबु किछि ठीक चलीथिला। किंतु 2023 रो शेष समय रे हेमंत एवं महालक्ष्मी भितरे झगड़ा हेबा आरंभ होईगला। आउ से छोट छोट झगड़ा जेतेबेले बड़ होईगला सेतेबेले महालक्ष्मी आउ हेमंत अलगा होईगले। सेमानंकर झियो ता बापा सह अर्थात हेमंत दास सह ही रहुथुला। जेबे कि महालक्ष्मी वयाली कबल अंचल रे एई घटनार 5 मास आगरू ही गोटे घर भड़ा नहीं से घरे एका ही रहुथुला। महालक्ष्मी 15 दिन किंबा मासकु थरे ही ता झियो सह मिसिबा पाई हेमंत घर को जाउथुला। हेमंत एवं महालक्ष्मी रो एक खराब संपर्क विषय रे सुनी बेंगलोर पुलिस तुरंत हेमंत घर को पहुंची गले एवं पुलिस एई घटना संबंध रे हेमंत को पचरा उचरा करिबा आरंभ कले। एई पचरा उचरा समय रे हेमंत कहिला जे हेमंत और महालक्ष्मी रो मध्यरे थिबा एई खराब संपर्कर सबुठारु बड़ कारण हैला महालक्ष्मी रो अफेयर। हेमंत को संदेह थिला जे उत्तराखंड रे रहुथबा गोटे हेयर ड्रेसर अशरफ एवं महालक्ष्मी मध्यरे अफेयर चलीथिला। एही कथारे हेमंत और महालक्ष्मी मध्यरे प्रतिदिन झगड़ा हुए एवं एही झगड़ा कारणरू ही एही घटनार 9 मास पूर्वे महालक्ष्मी एवं हेमंत दुई जण अलगा हो जाइथिले। किछि दिन महालक्ष्मी बेंगलोर रे रहुथबा ता माँ एवं भौणी सह ही रहुथला किंतु एका रहिबा पाई से एही घटनार 5 मास पूर्वरू ही वयाली कबल अंचल रे गोटे घर भड़ा नेइथिला। पड़ोशी मानकर मत अनुसारे महालक्ष्मी आखपाखर लोक मानक सह केबे भी मिसी नथिला। सेठारे से काहा सह अधिक कथबार्ता करू नथिला। महालक्ष्मी प्रतिदिन सकाळ 9:30 ता घरू बाहरी जाउथला एवं राति 10:30 रे ही से घर को फेरुथला। किंतु केते थर पड़ोशी माने एक अजणा पुरुष को महालक्ष्मी को ता घरू नहीं जाउथबा एवं घरे आनी छाड़ी थिबार देखिथिले। किंतु से अजणा पुरुष किए एवं ता विषय रे से माने किछि भी जानि नथिले। गोटे पटे महालक्ष्मीर स्वामी हेमंत पुलिस को एक हेयर ड्रेसर अशरफ विषय रे तथ्य देइथिले जहा सह कि महालक्ष्मीर आगरू अफेयर चलीथिला। आउ अन्य पटे पड़ोशी माने गोटे अजणा पुरुष विषय रे पुलिस को जणाइथिले। एही कारणरू बेंगलोर पुलिस हेमंत द्वारा दिया जाइथिबा ठिकाना रे अशरफ पाखरे पहुंची जाइथिले। सेही समय रे अशरफ ता दुकान रे ही मिलिगला। एहा परे ताकू पुलिस स्टेशन नहीं जाई ता सह पचरा उचरा करागला किंतु एहा परे मध्य कौनसी सफलता मिलिला नहीं। महालक्ष्मीर स्वामी हेमंत दास एवं हेयर ड्रेसर अशरफ जहा उपरे हेमंत को संदेह थिला
ବାଙ୍ଗାଲୋର ପୋଲିସ ଏହି ଦୁଇ ଜଣଙ୍କ ସହ ଦୀର୍ଘ ସମୟ ଧରି ପଚରାଉଚରା କରିସାରିଥିଲେ, କିନ୍ତୁ ସେମାନଙ୍କ ସହ ପ୍ରାରମ୍ଭିକ ପଚରାଉଚରା କରିବା ସମୟରେ ହିଁ ମହାଲକ୍ଷ୍ମୀର ମର୍ଡରରେ ସେମାନଙ୍କର କୌଣସି ହାତ ନାହିଁ ବୋଲି ପୋଲିସ ଏହାର ଅନୁମାନ କରିନେଇଥିଲେ। ସେମାନଙ୍କର ଫୋନରେ ସେପ୍ଟେମ୍ବର 2 ଠାରୁ ସେପ୍ଟେମ୍ବର 21 ପର୍ଯ୍ୟନ୍ତ ତାଙ୍କର ଲୋକେସନରେ ଏମିତି କିଛି ମିଳିଲା ନାହିଁ ଯାହାଦ୍ୱାରା ସେମାନଙ୍କ ଉପରେ ସନ୍ଦେହ କରାଯାଇପାରେ। ଯାହା ହେଉ, ପ୍ରଶ୍ନ ଏବେ ମଧ୍ୟ ଏହା ଥିଲା ଯେ ମହାଲକ୍ଷ୍ମୀର କାତିଲ କିଏ ଥିଲା? ସେ କିଏ ଥିଲା ଯେ ପ୍ରଥମେ ଏତେ ନିଷ୍ଠୁର ଭାବେ ମହାଲକ୍ଷ୍ମୀକୁ ମାରିଦେଲା ଏବଂ ତା ଶବକୁ ଖଣ୍ଡ ଖଣ୍ଡ କରି ଫ୍ରିଜ ମଧ୍ୟରେ ଭରିଦେଲା? କିନ୍ତୁ ସେହି କାତିଲ ସମ୍ବନ୍ଧରେ ଅନୁସନ୍ଧାନ କରିବା ସମୟରେ ବାଙ୍ଗାଲୋର ପୋଲିସ ମହାଲକ୍ଷ୍ମୀର ଫୋନ୍ କଲ୍ ବିବରଣୀ ଯାଞ୍ଚ କଲା ପରେ ପୋଲିସର ସନ୍ଦେହ ଏକ ଅଜଣା ବ୍ୟକ୍ତି ଉପରେ ଯାଇ ପହଞ୍ଚିଲା। ଆଉ ବାଙ୍ଗାଲୋର ପୋଲିସ କହିଲେ ଯେ ସେମାନଙ୍କ ପାଖରେ ସେହି ଅଜଣା ବ୍ୟକ୍ତି ବାବଦରେ ସମସ୍ତ ତଥ୍ୟ ରହିଛି। ପୋଲିସ ସେହି ଅଜଣା ବ୍ୟକ୍ତିର ନାମ ଏବଂ କେଉଁଠି ସେ ଆଗରୁ ରହୁଥିଲା ସେ ସବୁ ଜାଣିଥିଲେ। ଏହି ବ୍ୟକ୍ତି ମହାଲକ୍ଷ୍ମୀର ହତ୍ୟା କରିସାରିବା ପରେ ବାଙ୍ଗାଲୋରରୁ ଫରାର ହୋଇଯାଇଥିବା ତଥ୍ୟ ମଧ୍ୟ ଜଣାପଡ଼ିଲା। କିନ୍ତୁ ବାଙ୍ଗାଲୋର ପୋଲିସ ସେହି ବ୍ୟକ୍ତିର ନାମ ଏଥିପାଇଁ ସେହି ସମୟରେ ପ୍ରକାଶ କରିବାକୁ ଚାହୁଁନଥିଲେ ଯେ କାରଣ ପୋଲିସର ଯାଞ୍ଚ ବିଷୟରେ ଜାଣିଲେ ସେ କାତିଲ ଆହୁରି ଆଲର୍ଟ ହୋଇଯିବ। ପୋଲିସ ଅନୁସନ୍ଧାନରେ ଏହା ମଧ୍ୟ ଜଣାପଡ଼ିଲା ଯେ ସେପ୍ଟେମ୍ବର 2 ତାରିଖ ଯେଉଁଦିନ ମହାଲକ୍ଷ୍ମୀ ଗାୟବ ହୋଇଯାଇଥିଲେ ସେହିଦିନଠାରୁ ତାଙ୍କ ଘରକୁ କେହି ମଧ୍ୟ ଆସିନଥିଲେ ଆଉ ପଡ଼ୋଶୀମାନେ ମଧ୍ୟ କୌଣସି ଅସାମାନ୍ୟ ଶବ୍ଦ ଶୁଣିନଥିଲେ ଯାହାଦ୍ୱାରା କି ସେମାନେ ସନ୍ଦେହ କରିପାରନ୍ତେ। କିନ୍ତୁ ଘଟଣାସ୍ଥଳୀର ସ୍ଥିତି ଦେଖିବା ପରେ ପୋଲିସ ଏହା ନିଶ୍ଚିତ କରିଥିଲେ ଯେ ମହାଲକ୍ଷ୍ମୀଙ୍କ ହତ୍ୟା ସେହି ରୁମ୍ରେ ହିଁ ହୋଇଥିଲା। ପୋଲିସ ଏହି ତଥ୍ୟକୁ ସମର୍ଥନ କରୁଥିଲେ କାରଣ ସେହି ଅଞ୍ଚଳରେ ଆଉ ଖାସ୍ କରିକି ସେହି ବିଲ୍ଡିଂରେ ଯେଉଁଠିକି ମହାଲକ୍ଷ୍ମୀ ରହୁଥିଲେ ସେଠାରେ କୌଣସି ମୃତଦେହକୁ ନେଇଯିବା ଅସମ୍ଭବ ଥିଲା କାରଣ ସେହି ବିଲ୍ଡିଂଟି ଚାରିଆଡ଼ୁ ଖୋଲା ଥିଲା ଯାହାଦ୍ୱାରା ପଡ଼ୋଶୀମାନେ ଅତି ସହଜରେ ସେହି କାତିଲକୁ ଦେଖିପାରିଥାନ୍ତେ। ଏହି ପରିସ୍ଥିତିରେ ପୋଲିସ ଏହା ମଧ୍ୟ କହିଥିଲେ ଯେ ମହାଲକ୍ଷ୍ମୀଙ୍କ ହତ୍ୟା କରିବା ପୂର୍ବରୁ ସେ କାତିଲ ତାଙ୍କୁ ବେହୋସି କିମ୍ବା ନିଦ୍ରାର ଔଷଧ ଦେଇଥିଲା ଯାହାଦ୍ୱାରା ଘଟଣା ସମୟରେ ସେ ଘରୁ କୌଣସି ଚିତ୍କାରର ଶବ୍ଦ ବାହାରକୁ ଆସିନଥିଲା। ଆଉ ଯେପରି ସେ ଶବକୁ ଖଣ୍ଡ ଖଣ୍ଡ କରାଯାଇଥିଲା ତାହା ଦେଖି ପୋଲିସ ମନେ କରିଥିଲେ ଯେ ହତ୍ୟା ଜଲ୍ଦବାଜିରେ ହୋଇନଥିଲା, ଅର୍ଥାତ୍ କାତିଲ ମହାଲକ୍ଷ୍ମୀଙ୍କ ହତ୍ୟା କରିସାରିବା ପରେ ଆରାମସେ ବସି ତାଙ୍କ ଶବକୁ ଖଣ୍ଡ ଖଣ୍ଡ କରି ଫ୍ରିଜରେ ରଖିଥିଲା। ଏହିସବୁ କଥା ଚାଲିଥିବା ସମୟରେ ହଠାତ୍ ପୋଲିସ ପାଖକୁ ଗୋଟିଏ ବ୍ୟକ୍ତିର ଫୋନ୍ ଆସିଲା ଆଉ ସେ ବ୍ୟକ୍ତି ଜଣକ ପୋଲିସକୁ କହିଲେ ଯେ ମହାଲକ୍ଷ୍ମୀଙ୍କ ହତ୍ୟା ତାଙ୍କର ନିଜ ଭାଇ ମୁକ୍ତିରଞ୍ଜନ ରୟ ଦ୍ୱାରା କରାଯାଇଛି। ତାପରେ ସେ ବ୍ୟକ୍ତି ପୋଲିସକୁ ମହାଲକ୍ଷ୍ମୀ ହତ୍ୟାକାଣ୍ଡର ପୂରା କାହାଣୀ ଶୁଣାଇଲେ। ମହାଲକ୍ଷ୍ମୀ ବାଙ୍ଗାଲୋରର ଗୋଟିଏ ମଲ୍ରେ ଏକ ବ୍ୟୁଟି ଷ୍ଟୋରରେ ସେଲ୍ସ ୱିମେନ୍ ଭାବରେ କାମ କରୁଥିଲେ ଏବଂ ସେଠାରେ ମୁକ୍ତିରଞ୍ଜନ ରୟ ସହ ତାଙ୍କର ପରିଚୟ ହୋଇଥିଲା। ମୁକ୍ତିରଞ୍ଜନ ରୟ ମଧ୍ୟ ସେହି ସ୍ଥାନରେ କାମ କରୁଥିଲେ। ଏକାଠି କାମ କରୁ କରୁ ମହାଲକ୍ଷ୍ମୀ ଏବଂ ମୁକ୍ତି ଭିତରେ ଫ୍ରେଣ୍ଡସିପ୍ ହୋଇଯାଇଥିଲା ଏବଂ ଧୀରେ ଧୀରେ ଏହି ଫ୍ରେଣ୍ଡସିପ୍ଟି ପ୍ରେମରେ ବଦଳି ଯାଇଥିଲା। ଗୋଟେ ପଟେ ମୁକ୍ତିରଞ୍ଜନ ମହାଲକ୍ଷ୍ମୀକୁ ଦୁନିଆର ସମସ୍ତ ସୁଖ ଦେବାକୁ ଚାହୁଁଥିଲା, ତା ସହ ବିବାହ କରି ଜୀବନ ବିତାଇବାକୁ ଚାହୁଁଥିଲା। ଆଉ ଅନ୍ୟପଟେ ମହାଲକ୍ଷ୍ମୀର ଏହିଭଳି ଫ୍ରେଣ୍ଡସିପ୍ ଅନ୍ୟ ପୁରୁଷମାନଙ୍କ ସହ ମଧ୍ୟ ଥିଲା ଏବଂ ଏହି କଥା ଲଗାତାର ମୁକ୍ତିରଞ୍ଜନ ରୟକୁ ବିରକ୍ତ କରୁଥିଲା। ଏହି କାରଣରୁ ମୁକ୍ତିରଞ୍ଜନର ମନ ଭିତରେ ମହାଲକ୍ଷ୍ମୀଙ୍କ ପ୍ରତି କ୍ରୋଧ ଏବଂ ହିଂସା ଜନ୍ମ ନେଇଥିଲା। ପ୍ରତିଦିନ ସେମାନଙ୍କ ମଧ୍ୟରେ ଲଢ଼େଇ ଝଗଡ଼ା ଆରମ୍ଭ ହୋଇଯାଇଥିଲା ଏବଂ ସେପ୍ଟେମ୍ବର 1 ତାରିଖରେ ମହାଲକ୍ଷ୍ମୀ ତାଙ୍କ ଘରକୁ ଫୋନ୍ କରି ଖବର ଦେଲେ ଯେ ସେ ଏହି ସପ୍ତାହରେ ତାଙ୍କ ମାଆକୁ ଦେଖା କରିବା ପାଇଁ ଆସିବେ। କିନ୍ତୁ ସେହି ଦିନ ହିଁ ମୁକ୍ତି ଆଉ ମହାଲକ୍ଷ୍ମୀ ମଧ୍ୟରେ ଝଗଡ଼ା ଏତେ ବଢ଼ିଗଲା ଯେ ମୁକ୍ତି ମହାଲକ୍ଷ୍ମୀଙ୍କ ଘରକୁ ଯାଇ ପ୍ରଥମେ ତାଙ୍କୁ ବେହୋସ କରିଲା ଏବଂ ତାପରେ ତାଙ୍କୁ ହତ୍ୟା କରି ଘରେ ରଖାଯାଇଥିବା 165 ଲିଟରର ସିଙ୍ଗଲ ଡୋର ଫ୍ରିଜରେ ମହାଲକ୍ଷ୍ମୀର ଶବକୁ ଖଣ୍ଡ ଖଣ୍ଡ କରି ଭର୍ତ୍ତି କରିଦେଲା। ପୋଲିସ କହିବା ଅନୁସାରେ ହତ୍ୟା କରିବା ପରେ ମୁକ୍ତି ତା ସାନ ଭାଇକୁ ଫୋନ୍ କରି ତତ୍କାଳ ତାଙ୍କ ଗାଁରେ ଭଡ଼ା ଦିଆଯାଇଥିବା ଘରକୁ ଖାଲି କରିବାକୁ କହିଲା। କିନ୍ତୁ ଯେବେ ମୁକ୍ତିର ସାନ ଭାଇ ତାକୁ ହଠାତ୍ ଘର ଖାଲି କରାଇବାର କାରଣ ପଚାରିଲା ତେବେ ସେ ତା ସାନ ଭାଇକୁ କହିଲା ଯେ ସେ ଏହି ବିଷୟରେ ଫୋନ୍ ମାଧ୍ୟମରେ କଥା ହୋଇପାରିବ ନାହିଁ। ସେ ଘରେ ପହଞ୍ଚିବା ପରେ ସବୁ କଥା ତାକୁ କହିବ। ମୁକ୍ତିର ସାନ ଭାଇ ଖୁଲାସା କରିଥିଲା ଯେ
महालक्ष्मी को हत्या कर सारिबा परे मुक्ति ओडिशार भद्रक जिल्लारे थिबा तांकर गोटे भड़ा दिया घर को आसीथिला। सेठारे पहुंचीबा परे से ता सानो भाई को कहिथिला जे से क्रोधरे महालक्ष्मी को हत्या करी तांको सबु को खंड खंड करी फ्रिज मध्यरे भरी देइछि। एही हत्या करिबा परे से बेंगलोर रे आउ रही पारिबो नाही, तेणु पुलिस नजर रु बंचिबा पई से बेंगलोर छाड़ी ओडिशा आसीगला। किछि दिन मुक्ति रंजन सेठारे रहिबा परे मुक्तिर सानो भाई पुलिस को एहार सूचना देइदेला, किंतु जेतेबेले पुलिस को एहार सूचना मिलिला सेतेबेले मुक्ति रंजन बेंगलोर रु फरार होई सारिथिला। मुक्ति रंजन रो फोन मध्य लगातार स्विच ऑफ होई रहिथिला, जहा कारणरू पुलिस को मुक्तिर लोकेशन रो ठीक तथ्य मिलिबारे असुविधा हेउथुला। किंतु सेप्टेम्बर 25 तारिख रे जणा पड़िला जे ओडिशार भद्रक जिल्ला रे एक श्मशान भितरे गोटे गछरे फांसी लगाई मुक्ति रंजन निजर जीवन दे देइछि। मुक्ति रंजन आत्महत्या करिबा पूर्वरु गोटे चिट्ठी लेखि जाइथिला। से चिट्ठी रे लेखा थिला जे ता हातरे गोटे बड़ अपराध होई जाइछि, जहा कारणरू से एही भली पदक्षेप नेउछि। आशा करूछि भिडियोटी आपण मानको पसंद आस्थिबो। जदि पसंद आसी थाए ताहले भिडियो को लाइक कर दियंतु, शेयर कर दियंतु और सबुठु इम्पोर्टेंट चैनल को सब्सक्राइब करी बेल आइकन को प्रेस करिवारु जमारु भूलंतु नाही, जहा फଳରେ आपण मोर कोनोसी भिडियो मिस करि परिबे नाही। तो आजि पई एतिकी, पुणी देखा हबो एक नुवा कहानी सह एक नुवा भिडियो रे। आपण माने भलरे रुहंतु, सुस्थ रुहंतु और सबु बेले सावधान रुहंतु। जय जगन्नाथ।